ସହଜ କେଉଁଟି? କବାଟ ଠକ୍ ଠକ୍ ଶବ୍ଦ ହେଲା। ମୁଁ ଦୌଡ଼ି ଯାଇ ଦେଖେ ତ ସ୍ତ୍ରୀ ଲୋକଟାଏ, ବୃଦ୍ଧା ହୋଇନାହିଁ। ନା ସେ ଭିନ୍ନକ୍ଷମ। ବାହାରେ ଛିଡ଼ା ହୋଇଛି। ମୋତେ ଦେଖି ହାତ ପତାଇଲା। କହିଲା, ଭିକ ମାଗୁଛି। 10 ଟଙ୍କା ତା ହାତକୁ ବଢ଼େଇ ଦେଇ କହିଲି, କାମ ପାଇଟି କଲେ ତ ଆରାମରେ ଚଳିଯାନ୍ତ। କାହା ଆଗରେ ହାତ ପତେଇବାକୁ ପଡ଼ନ୍ତାନି। ଆଜି ମଧ୍ୟ ଦୁନିଆରେ ଏମିତି ବହୁ ଲୋକ ଅଛନ୍ତି ଯେଉଁମାନେ ହାତ ପାତି ଭିକ ମାଗିବାଠାରୁ କର୍ମରେ ବିଶ୍ୱାସ କରନ୍ତି। ଆଉ କେତେ ଲୋକ ଏପରି ଥାନ୍ତି ଯେଉଁମାନେ ହାତ ପତାଇ ଚଳିଯିବାକୁ ଅଧିକ ଶ୍ରେୟସ୍କର ମଣନ୍ତି। ଆମ ଗାଁକୁ ଜଣେ ସ୍ତ୍ରୀ ଲୋକ ଆସନ୍ତି। ପାଦ ଦୁଇଟି ବଙ୍କା ହୋଇଯାଇଛି। ତଥାପି ଘର ଘର ବୁଲି ଲୁଗା ସବୁ ସୂତାରେ ସିଲେଇ କରି କନ୍ଥା ତିଆରି କରନ୍ତି। ନିଜ ପାରିଶ୍ରମିକ ନେଇ ଖୁସିରେ ଯାଆନ୍ତି। ସେହିପରି ଭାବନା ରଖିଥିବା ସ୍ତ୍ରୀ ଲୋକ ପାଇଁ ମୋ ମନରେ ସମ୍ମାନ ବଢ଼ିଯାଏ, ଯେ କି କାହା ଆଗରେ ହାତ ପତେଇବାକୁ କୁଣ୍ଠା ପ୍ରକାଶ କରନ୍ତି। ସମୟ ଓ ପରିସ୍ଥିତି କେତେବେଳେ କେଉଁଠାରେ ପହଞ୍ଚାଇବ ତାହା କହିହେବ ନାହିଁ। ଏପରି ନୁହେଁ ଯେ ଆମେ ଅନ୍ୟକୁ ଆଶ୍ରୟ କରି ନିଜେ ବଞ୍ଚିଯିବା। ମୁଁ ଏହା ମଧ୍ୟ କହୁନି କାହା ପାଖରେ କେବେ ହାତ ପତେଇବାନି। ହେଲେ ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଭିକାରୁଣୀ ବା ଭିକାରୀ ହେବାଠାରୁ କର୍ମ କରିବା ଅଧିକ ଶ୍ରେୟସ୍କର। ଶ୍ରୋତାଗଣ, କାହାକୁ ଦୁଃଖ ଦେବା ବା ଭର୍ତ୍ସନା କରିବା କେବେ ବି ମୋର ଉଦ୍ଦେଶ୍ୟ ନୁହେଁ। ଏହା ମୋର ଅନୁରୋଧ। ନିଜେ ବିଚାର କରିବା। ସହଜ କେଉଁଟି? ଧନ୍ୟବାଦ।